ସେ ତଳେ ପାରିଲେନି ଯେ ଉପରକୁ ଆଇଲେ କଟ କଟ କଟ୍ରା କରିବା ଏବେ ନମସ୍ତେ ମୁଣ୍ଡିଆ ମାରେ ନମସ୍ତେ ନାଣ୍ଡିଆ କର ନମସ୍ତେ ଏବେ ଆମର ସବୁ ସଜାସଜି ଚାଲିଛି ଦେଖୁଛନ୍ତି କିନ୍ତୁ ଶୀତଳା ସବୁ ତୁଳସୀ ଚଉରା ମୂଳରେ ସଞ୍ଜ ବଳିତା ଯାଇ ହେଇ ଗାଇସ୍ ୱେଲକମ୍ ବ୍ୟାକ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ନମସ୍କାର ଜୟ ଜଗନ୍ନାଥ ତ ଆଜି ଆମେ ଯାଉଛୁ ଅଜା ଘରକୁ ପୁଣି ଥରେ ନେକ୍ସଟ ଟାଇମ୍ ତ ଯାଇ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା ପାଇଁ ତ ଥରେ ଆମେ ସେମ୍ ଯାଉଛୁ ଆଉ ମୁଁ ବି ଏକଲା ଯାଉଛି ମୋ ସାଙ୍ଗରେ ଆସିବା ଆଜି ଆସିଲା ଏଇଠି ମୁଁ ଆଉ ମୋ ବାପା ସିଲୁ ଯାଉଛୁ ଆମେ ଏବେ ଅଛୁ ନଦୀରେ ସେପଟ ଡଙ୍ଗାଟା ଅଛି ସେଇଟା ଆସୁଛି ଆସିଲା ପରେ ଏଇଠୁ ଯିବୁ ଆମେ ଆଉ ତାର ମୁଁ ଆସିଛୁ ଗୋଟେ ବାଇକ୍ରେ ଆସିଛୁ ପଚାରନ୍ତୁ ଯିବା ନଦୀଟି ତ ଗାଡ଼ିକୁ ଠେଲି ଠେଲି ଆଣିଲୁ ଏଇଠିକି ଠେଲି ଠେଲି କ'ଣ ଷ୍ଟାର୍ଟରେ ଆଣିଲୁ ଆଜି ବାଲି ତ ଚାଲିଲାନି ତ ଡଙ୍ଗାଟା ସେପଟେ ଅଛି ସେଇଟା ଦେଖାଯାଏ ଜଙ୍ଗଲ ସେଇଟା ହେଲା ଡଙ୍ଗାଟା ଏଇଟା ଆସିଲା ପରେ ଯିବା ଆଉ ଏଇଟା ପାଗଳ ଖାଲି ବୁଲୁଛି ରିଲ୍ସ ବନ ରିଲ୍ସ ବନ ସେ ଭାଇ ଜଣ ତାଙ୍କର ଆସିଛନ୍ତି ଏପଟେ ଥିଲା ଦୁଇଟା ଗାଡ଼ି ଆସିଲା ପରେ ଯିବୁ ସେପଟକୁ ଆଉ ଯାହା କେତେବେଳେ ତ କ'ଣ ଅଧ ଘଣ୍ଟେ ବୋଧେ ହେଲାନି ଆସିବାରେ ମୁଁ କହୁଛି ଖାଇକି ଆଇବି ଘରୁ ତୁ ଦୁଇ ଥର ଖାଇବି ଆଉ ଥରେ ଦୁଇ ଥର ଖାଇଛି ତାଙ୍କ ଘରେ ଖାଇଲେ ଆମ ଘରେ ବି ଖାଇଛି ଖାଇଛି ତ ଏବେ ବସିଗଲୁ ଡଙ୍ଗାରେ ଯିବା ଏବେ ଆଉ ଗାଡ଼ିଟା ସବୁ ଲୋଡ଼୍ ହେଇଗଲା ତିନିଟା ଗାଡ଼ି ପହଞ୍ଚିଗଲୁ ଏପଟେ ଗାଡ଼ିଟା ଉଠେଇବା କଥା ଟୋଟାଲ ବା ଝାଳ ବାହାରି ପଡ଼ିଲା ବାଲିରେ ଠେଲି ଠେଲି ଆଣିଲୁ ଯେ ଚାଲନ୍ତୁ ଯିବା ଏବେ ମାଉସୀ ଘରକୁ ସେଠି ଟିକେ ବସା ଉଠା କରିବା ନମସ୍କାର ମମତା ଆସିବାରେ ପହଞ୍ଚିଗଲୁ ଆସିଲା ଗୋଟେ ଫନି ମାନେ ଫନି ସିନ୍ଟା ହେଲା ସିଲୁ ଆଗ ଆସିଲା ତ ହେଲମେଟ୍ ମାରିକି ଆସିଥିଲୁ ସେ ଆସିକି ଗଲା ହାରି ମୋତେ କହିଲେ ଯେ କହିଲେ ସେ ପିଲା ଟିକେ ମୁଁ କହିଲି ମୋ ବାପ କହିଲେ ଶୀଘ୍ର ଦାସ ଆମର କାଟିଛନ୍ତି ସେ ତଳେ ପାରିଲେନି ଯେ ଉପରକୁ ଆଇଲେ କଟ କଟ କଟ୍ରା କରିବା ପାଇଁ କଣ ତଳେ ହେଲାନି କି ତମର ଆମର ଏବେ ତାର କଟିଂ ହେଉଛି କାଲି ଆମର ଚିକେନ ଟିକେ ହେବ ବୋଲି ରାସ୍ତା ଉପରେ କଟିଂ ହେଉଛି ମୋତେ ଶୁଆଇ ଦେଇନି ମିଳିଲୁ ସେତେବେଳେ ମୋ ସାଙ୍ଗରେ ଏପଟ ସେପଟ ଖାଲି ଚଲେଇଛି ମିଛ ମାନେ ମିଛରେ ମାନେ ଗୋଟେ ବାଡ଼ି ଦେଇକି ମାନେ ଚିମିଟି ଦେଇକି ମୁଁ କହୁଛି ମଶାଟା ବୋଲି ତାପରେ ମୋତେ ଏଠେଇ ଏପଟ ଚଲେଇଛି ତାର ଉପରେ ତାଙ୍କ ଛିଣ୍ଡା ଚାଲିଛି ପୁଣି ଆଉ ଗୋଟେ କ'ଣ ଖବର ଯେ ମାଆକା ମାଉସୀ ଆସନ୍ତି ସେ ଆମେ ଭୋଜି କରିବୁ ଆମର ଚିଙ୍ଗୁଡ଼ି ଦଳ ନଙ୍ଗଳା ଦଳ ସବୁ ଆଇଲେ ଏବେ ନମସ୍ତେ ମୁଣ୍ଡିଆ ମାରେ ନମସ୍ତେ ନାଣ୍ଡିଆ କର ନମସ୍ତେ କଣ୍ଡୁଆ ଯା ଏଠୁ ବିଦାଲ ବିଦାଲ ଏଇଟା ଏବେ ଆହୁନ ସବୁ ଏବେ ହଁ ଯିବା ଯିବା ତା ନାନୀ ସକାଳେ କିଛି କହିଲେନି ଆମେ ଆସିଲା ପରେ ନାଇଁ ଚାଲ ଯିବା
চলো সব ঘরক কত বড় দেখা দেখা মোড়া তো তোমার মুহটা দেখা দিও এটি এটি শশী মাসি বেশি ভালো লিপস্টিকটা লগাই নিও আসিনা বলে কান্দে কি আমি গোটার টাইম ছটা ছটা বাজিল মানে আসলে যা সকাল আসল নি রে ইয়াড় ইয়াড় না ইয়াড় হ্যাঁ অধার ভোজ ঘর অধার আইসারি সবু ধর ব্যাগ ধর ব্যাগ সব ধর অটো চাল আমি সাধার বাহারি গলু অজা ঘর তো সাঙ্গে আসি আমি কুমুশিরে অছু ছেনাপোড় টিকে খাইবো জলখিয়াটা খাইকি বাহারিকি যাবো আউ মাসে পছরে সে অটোটা আসেনি মশা আসে গলেনি বাইক আসে যা আউ নিয়ে ছেনাপোড় খাই দিব খাই দে 2000 years later তো পৌঁছি গলে এবে মজা হরে মেলু বাইক অটো করে আসলা রে হাউসফুল যা বড় মাস আসছি না মামু পিনের সে বিজয় কিছু কিনি সে সব হিসাব করছি সব হিসাব চালিছি তা দেখি নিব মামু দোকান টোটাল সব ভর্তি হয়েছি যেথর আস তো এত দেখুব ওয়েলকম করা হচ্ছে আমি আইলু বলি সাউন্ড ফান্ড বজে না না কাম চালে সব লেখা লোক কাম কালি কন হব লেখিয়াছি রে ওয়ান কেজি কত কত আমরা খাই পিয়া চলছি অডপুর গাড়ি সজা যাব আমরা অডে কখন চলব শিলু এবার আইলা গাড়ি ধরি হলদি হলে গিয়ে আসছি ওয়ান ডে লেটার ওরে শুই যা থাকে উঠু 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 শুই যু উঠি বড় আরে উঠু সব পাঁচ না সজা সুজিল না আসে দেখুন শীত লাগছে সব সুইটার উপরে কম ভিড় আছে আমি আসছি কুকুড়া মাই রাতি পঁচাশটা বাজি পঁচাশটা বাজি
ଚାଲନ୍ତି ଯିବା କୁକୁଡ଼ା ଧରିକି ଆସିବା ସ୍କୁଲ ଗୋବିନ୍ଦପୁର ପାଞ୍ଚ ଛଅଟା କୁକୁଡ଼ା ଆଣିବେ ଯେ ଛଅ ଜଣ ଲୋକ ଆସିଛନ୍ତି ସମସ୍ତେ କୁଟରେ ଭାଗ ପଡ଼ିବ କଷି କଷି ମାଲ ଦିଅ କୁକୁଡ଼ା କିଣା ଆମର ଏଠି ଚାଲୁଛୁ ଆମର ହେଲା ଚାରିଟା କୁକୁଡ଼ା ତାଙ୍କର ହେଲା ଦୁଇଟା କୁକୁଡ଼ା ଆମ କୁକୁଡ଼ା ସବୁ ଟିକିରେ ବସିଲେ ଏଇନେ ସବୁ ସିଲ୍ ମରାଯିବ ହଗିଦେଲା ମଶା କି ହଗିଦେଲା ନା କ'ଣ କଲା ଫୁପିଦେଲା ଏଇଟା ମୋ କୁକୁଡ଼ା ହଁ ବରହମପୁର କୁକୁଡ଼ା ବୁଝିବୁ ପାତେ ମୁଣ୍ଡିଆ ମାରି ସେ ଭଲ ବହୁଟେ ହବୁ ହଉ ଭିଡ଼ିଓ ଏଣ୍ଡ କରିବା ଦେଖିବା ଆଉ ନେକ୍ସଟ ଭିଡ଼ିଓରେ ଅଜା ଘରକୁ ପୁଣି ଥରେ ନେକ୍ସଟ ଟାଇମ୍ ଯେଉଁ ଯାଇଥିଲୁ ହାପି ନ୍ୟୁ ଇୟର ଏଇ ଯେଉଁ